ଘୋଷଣାରେ ସୀମିତ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା। ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଆଜି ବି ରାଜ୍ୟର ଅନେକ ଗରିବ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଟିଏ ମିଳିପାରିନାହିଁ। ଗୋଟିଏ ପଟେ ଅଯୋଗ୍ୟ ହିତାଧିକାରୀ ଏକାଧିକ ଘର ହାତଉଥିବା ବେଳେ ଯୋଜନାରୁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଜୁବୁଲି ଟାଉନ 7 ନମ୍ବର ୱାର୍ଡର ଅସହାୟ ବୃଦ୍ଧ ସୁଦାମ ସାହୁଙ୍କ କଥା। ସୁଦାମ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ସମସ୍ତ ପ୍ରକାର ସରକାରୀ ଯୋଜନା ସତେ ଯେମିତି ତାଙ୍କ ପାଇଁ ସାତ ସପନ ପାଲଟିଛି। ଅନ୍ୟପଟେ ବୟସାଧିକ କାରଣରୁ ଦୃଷ୍ଟିଶକ୍ତି ହରାଇଥିବା ସୁଦାମ ଏବେ ଚଲାବୁଲା କରିପାରୁନଥିବା ବେଳେ ଭଙ୍ଗା ଘରେ ପଲିଥିନ ଟାଣି ପତ୍ନୀଙ୍କ ସହ ରହୁଥିବା ଦେଖିବାକୁ ମିଳିଛି। ଏମିତି କୋର୍ଟରେ ଯାଇ ଆପଡେଟ୍ କରି ନେଇକି ଦେଲୁଣି, ମ୍ୟୁନିସିପାଲିଟି ଅଫିସ ବାଲା ଶୁଣୁନାହାନ୍ତି କି ଦେଉନାହାନ୍ତି କି ଆସୁନାହାନ୍ତି। ଆଉ ଏଇଠି ଜୀବନ ଯାଉଛି ଏମିତି ବରଣାରେ, ଏଇ ବରଣାରେ ଆଜ୍ଞା ଜୀବନ ଯାଉଛି, ବିଛଣା ପଡ଼ୁଛି। ତେବେ ସୁଦାମଙ୍କ ପରିବାରକୁ ସରକାରୀ ସହାୟତା କହିଲେ କେବଳ ଚାଉଳ ଖଣ୍ଡେ। ଘର ଖଣ୍ଡେ ପାଇବାକୁ ସୁଦାମ ଏ ଅଫିସରୁ ସେ ଅଫିସକୁ ଦୌଡ଼ିଥିଲେ ମଧ୍ୟ ସରକାରୀ ବାବୁ ଗୁହାରି ଶୁଣୁନଥିବା ସୁଦାମଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଆମେ ଢେଙ୍କାନାଳ ପୌର ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ଖୁବ୍ ଶୀଘ୍ର ସୁଦାମଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଘର ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଘରକୁ ଯାଇଥିଲେ ଥରକୁ ଦୁଇ ଥର ପଚାରିଲେ, ନାହିଁ କଲେ କଲେ ତମର ବାହାରି ନାହିଁ ସେ କହିଲେ ପଳେଇ ଆସିଲି। ଆଉ କାଇଁ କ'ଣ ଘର ବିଷୟରେ ହେଉଛି, ନାହିଁ ନାହିଁ ଦିନେ ଖାଇଲେ ଦିନେ ପାଉ ନାହିଁ। ଏଇ ଘର ଯୋଗୁଁ ମୁଁ ସଦାବେଳେ ଚିନ୍ତା କରୁଛି, ଏଇ ଅନ୍ଧ ଟିକେ ଧରିକି ଏ ଘରେ ରହୁଛି। ଏଇ କଣ୍ଟରା ଦି ଯାଇ କାମ କରୁଛି, ଦିନେ ଖାଇଲେ ଦିନେ ପାଉନି। ଆଇଦର NFSA ହଉ ବା SFSA ସ୍କିମ୍ରେ ସେମାନେ ରେସନ୍ କାର୍ଡ଼ ପାଉଥିବେ, ଏବଂ ଆପଣ ଯେଉଁ କହୁଛନ୍ତି ସେ ଘର ପାଇପାରିନାହାନ୍ତି, ଯଦି ନିଶ୍ଚୟ ଯଦି ସେ ଏଲିଜିବୁଲ୍ ହୋଇଥିବେ, ତାଙ୍କ ନିଜସ୍ୱ ଘର ଜାଗା ଥିବ, ତ ନିଶ୍ଚିତ ଭାବରେ PMI ସ୍କିମ୍ରେ ଅନ୍ତର୍ଭୁକ୍ତ ହେବେ। ଏବଂ ପର୍ସନାଲି ମୁଁ ଏଇ ବ୍ୟକ୍ତିଙ୍କର କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ନେଉଛି, ଏବଂ ବ୍ୟକ୍ତିଗତ ଭାବରେ ମୁଁ ଷ୍ଟଡି କରି ତାଙ୍କୁ ନିଶ୍ଚିତ ତାଙ୍କୁ ଯେମିତି ସରକାରୀ ସହାୟତା ମିଳିପାରିବ ଜଷ୍ଟିଫାଏଡ଼ଲି ଆମେ ତାଙ୍କୁ ଦେବୁ। ପ୍ରଶାସନିକ ସ୍ତରରେ କେବେ ସୁଦାମଙ୍କ ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଟିଏ ମିଳିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।